ନହେଲେ ଲତ୍ୟା ତମ ଭଲ ଲୋକ ତ ମୁଣ୍ଡ ଖରାପ ହେଇଗଲା ନା କଣ? ଦେଖୁନୁ ଏମାନଙ୍କୁ ଯାହା କହିବ ସେମାନେ ରାଗିବେ। ମୁଁ ଯେ ସାର୍ଙ୍କୁ କହିବି ସେ ଗୋଟେ କଣ ଉପାୟ କରିବେ ଆଉ। ତୁ ବାପା ଅନ୍ଧବିଶ୍ୱାସରେ ପଡି ଟଙ୍କା ତାକୁ ଉଡେଇ ଦେବାକୁ ଚାହୁଁଛି। ଥରେ ଠକାମିର ଶିକାର ହେଲେ ମନ ଆପେ ଆପେ ଥୟ ହେଇଯିବ। ଏମିତି ଠକା ବାବା କଟକରୁ ଧରା ହେଇଥିଲା ତଥାପି ସୁଧୁନାହାନ୍ତି ଲୋକ। ସାର୍ ମୁଁ ଗୋଟେ କହୁଥିଲି କି ଆପଣ ଯଦି ସାହାଯ୍ୟ କରନ୍ତି ତାହେଲେ ଆମ ଘରେ ଗୋଟେ ସିସିଟିଭି କ୍ୟାମେରା ଲଗେଇ ଦିଅନ୍ତି ଆଉ ସବୁ ସତ ଧରା ପଡିଯାନ୍ତା। ହଉ ଠିକ ଅଛି, ମୁଁ ଲାଇନ ବାଲାକୁ ଡାକି ଆମ ଘରୁ ସିସିଟିଭି କ୍ୟାମେରା ନେଇ ତମ ଘରେ ଲଗେଇ ଦେବାକୁ କହିବି। ତୁ ସାଙ୍ଗମାନଙ୍କୁ ଯାଇକି ପହରା ଦେବୁ। ଶୁଣ ଏ ପିତ୍ତଳ ଗରାଟା ମାଟି ତଳେ ପୁରେଇ ଦେ, ତାପରେ ଘର ଲୋକଙ୍କୁ ଡାକିବି ଖୋଳିକି ବାହାର କରିବୁ। ଆଉ ଏ ଷ୍ଟୋନ ଗୁଡା ପକେଇ ଦେ, ବୁଝିଲୁ? ହଉ ଆଜ୍ଞା। କଳା କାମ ସରିଲା, ଆସ ସବୁ ଘର ଭିତରକୁ ଆସ। ଇଏ ବାବା କଣ ମିଳିଲା? ଏଇ ଦେଖ, ଏଇ ଗରା ତୁମ ଘର ତଳେ ଥିଲା। ଆରେ ଆରେ ଉଠ ଉଠ ଉଠ।